পশ্চিমবঙ্গରେ ଏବେ ନିର୍ବାଚନ ସରଗରମ ପ୍ରଚାରରେ ବିଜେପି ତୃଣମୂଳ କଂଗ୍ରେସ ଆଉ ସିପିଏମ୍ ସମସ୍ତେ ପ୍ରଚାର ମଇଦାନରେ ବର୍ତ୍ତମାନ। ତେବେ ଆଜି ମମତା ବାନାର୍ଜୀ ଝାଡ଼ଗ୍ରାମ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ଯାଇଛନ୍ତି ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଚାଲିଛି। ବିଜେପି ପକ୍ଷରୁ ଓଡ଼ିଶାର ବିଧାୟକମାନେ ମଧ୍ୟ ଆସି ପ୍ରଚାର କରୁଛନ୍ତି, ଦଳୀୟ ସପକ୍ଷରେ ପ୍ରଚାର କରୁଛନ୍ତି। ଚଳିତ ଥର ବିଜେପି ପଶ୍ଚିମବଙ୍ଗ ଦଖଲ ପାଇଁ ଜୋର ଅଣ୍ଟା ଭିଡ଼ିଛି। ଆମ ସହିତ ଅଛନ୍ତି ସାରସକଳା ବିଧାୟକ ମାଧବ ହାଁସଦା, ସେ ମଧ୍ୟ ଝାଡ଼ଗ୍ରାମରେ ପ୍ରଚାରରେ ରହିଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜି ମମତା ବାନାର୍ଜୀ ଆସିଥିଲେ ପ୍ରଚାର ପାଇଁ ଝାଡ଼ଗ୍ରାମ ନିର୍ବାଚନ ମଣ୍ଡଳୀକୁ ଏବଂ ବିଜେପିକୁ କଟାକ୍ଷ କରି ବିଭିନ୍ନ କଟୁ କଥା କହିଛନ୍ତି, ଯେହେତୁ ବିଜେପି ସରକାର ଏକ ଜୁଲ୍ମ ସରକାର ବୋଲି କହିଛନ୍ତି ଏବଂ ତା ସହିତ ଆଦିବାସୀ ନେତାଙ୍କୁ ଅପମାନ ସୂଚକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ମମତା ବାନାର୍ଜୀ ଏବଂ ଲୋକମାନଙ୍କୁ ବିଜେପିକୁ ପ୍ରତ୍ୟାଖ୍ୟାନ କରିବାକୁ ମଧ୍ୟ ନିବେଦନ କରିଛନ୍ତି। କ'ଣ କହିବେ, କିଭଳି ଦେଖୁଛନ୍ତି ଏହି ପ୍ରଚାରକୁ ଆଉ ଆପଣଙ୍କ ପ୍ରଚାର କିଭଳି ଚାଲିଛି, କ'ଣ କହିବା ପାଇଁ ଚାହିଁବେ? ନାଇଁ, ଆମର ପ୍ରଚାର ଗ୍ରାମାଞ୍ଚଳରେ ଏବଂ ସହର ବଜାରରେ ବହୁତ ଜୋରରେ ଚାଲିଛି। ମୁଁ ଦୀର୍ଘ 10 ଦିନ ଧରିକି ଏଠି କାମ କରୁଛି ଏବଂ ଯେ କଥା ମାନନୀୟ ମୁଖ୍ୟମନ୍ତ୍ରୀ ଏଠି ଦିଦି ଯେ କଥା କହିଛନ୍ତି ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଯେ କଥା କହୁଛନ୍ତି ଆଦିବାସୀଙ୍କୁ ଭାରତୀୟ ଜନତା ପାର୍ଟି ସମ୍ମାନ ଦେଉନାହିଁ। ଆପଣମାନେ ଜାଣିଥିବେ ଆମ ସରକାର ଓଡ଼ିଶାରେ ଆସିଲା ପରେ ଆଦିବାସୀମାନଙ୍କର ଏସ୍ଡିସିଠୁ ଆରମ୍ଭ କରିକି ଆଦିବାସୀମାନଙ୍କର ଭାଷା ସଂସ୍କୃତି ଆରମ୍ଭ କରି ସବୁ କ୍ଷେତ୍ରରେ ଆମର ଯଶସ୍ୱୀ ସେତେବେଳର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସାନ୍ତାଳୀ ଭାଷାକୁ ଏଇ ସିଡ୍ୟୁଲରେ ସେ ସାମିଲ କରିଥିଲେ। ସେଟା କାହାକୁ ଅଚପା ନୁହେଁ। କେନ୍ଦ୍ରରେ ମଧ୍ୟ ସରକାର ଥିଲା, ବିଭିନ୍ନ ରାଜ୍ୟରେ ମଧ୍ୟ ରାଜ୍ୟମାନଙ୍କର ସରକାର ଥିଲା, କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତତ୍କାଳୀନ ଅଟଳ ବିହାରୀ ବାଜପେୟୀ ସାନ୍ତାଳ ଭାଷାକୁ ସେ ସମ୍ମାନ ଦେଇଛନ୍ତି ଏବଂ ସାରା ଭାରତବର୍ଷରେ ବସବାସ କରୁଥିବା ଆଦିବାସୀମାନଙ୍କୁ ସମ୍ମାନ ଦେଇଛନ୍ତି। ଏବଂ ଗତ ବିଧାନସଭାରେ ଆମର ମୋହନ ଚରଣ ମାଝୀ ଯିଏକି ଆଦିବାସୀ ସମୁଦାୟରୁ ଆସୁଛନ୍ତି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଛଡ଼ା ଭାରତବର୍ଷରେ ଆପଣ ଦେଖିବେ ଯେତେ ଗୁଡ଼ାକ ରାଜ୍ୟରେ ନିର୍ବାଚନ ଚାଲିଛି ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବହୁଳ ଭୋଟରେ ଜିତିବ। ଇଏ ଯୋଉ କଥା କହୁଛନ୍ତି ସେଟା କପଳ କଳ୍ପିତ। ଏଠି ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ଇଏ ସବୁ ଏ ରାଜ୍ୟରେ ଚାଲିଛି। ଏଠି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ସମସ୍ତଙ୍କୁ ଟିଏମ୍ସି ଏଠି ଧମକେଇକିରି ଭୋଟ ନେବାର ପ୍ରୟାସ କରୁଛି। ଇଏ ହୀନ ପ୍ରୟାସ କେତେବେଳେ ସଫଳ ହେବେ ନାହିଁ। ବିଭିନ୍ନ କ୍ଷେତ୍ରରେ ଆମର ଏଠି ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ଏଠି କାର୍ଯ୍ୟକାରୀ କରୁନାହାନ୍ତି। ଏଠି ଆପଣମାନେ ଦେଖିବେ ବିଭିନ୍ନ ଯେଉଁ କେନ୍ଦ୍ରୀୟ ଯୋଜନା ଅଛି ତାକୁ ମଧ୍ୟ ଏଠି ଲାଗୁ କରିନାହାନ୍ତି। ଏବଂ ସବୁଠୁ ଦୁଃଖର ବିଷୟ ଯେମିତି ଓଡ଼ିଶାରେ ଆପଣମାନେ ଦେଖିବେ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ମାନେ 5000 ଟ୍ରାଇବାଲ ହଷ୍ଟେଲ କରିଛନ୍ତି ପ୍ରଥମ କ୍ଲାସରୁ ହାଇସ୍କୁଲ ପର୍ଯ୍ୟନ୍ତ ଏବଂ 6000 କୋଟି ଟଙ୍କାର ବାଜେଟରେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ସେ ଯେ କଥା କହୁଛନ୍ତି ଏଠି ମହିଳାମାନଙ୍କୁ ନେଗ୍ଲେକ୍ଟ କରାଯାଉଛି, ମହିଳାମାନଙ୍କୁ ଓଡ଼ିଶାରେ ନେଗ୍ଲେକ୍ଟ କରାଯାଇ ନାହିଁ, ସେ କଥା ସମ୍ପୂର୍ଣ୍ଣ କପଳ କପିତ ଏବଂ ମିଥ୍ୟା। ଆମ ଓଡ଼ିଶାରେ ଆପଣମାନେ ଦେଖିବେ ଯେତେ ଗୁଡ଼ାକ କେସ୍ର ହାର ବର୍ତ୍ତମାନ କମି କମି ଯାଉଛି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ପ୍ରାକ୍ଟିକାଲି ଆଦିବାସୀମାନଙ୍କ ସପକ୍ଷରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ଆଦିବାସୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଆମର ନୀତି ଆଦର୍ଶର କଥା ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ସାମୂହିକ ବିକାଶ କଥା କହୁଛନ୍ତି। ସବକା ସାଥ ସବକା ବିକାଶ ସବକା ପ୍ରୟାସ ଇଏ ହେଉଛି ଆମର ମୂଳମନ୍ତ୍ର। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଥିପାଇଁ ସବୁ ବର୍ଗର ସବୁ ଲୋକଙ୍କର କେମିତି ବିକାଶ ହେଇପାରିବ ସେ ଦିଗରେ ଆମ ସରକାର କେନ୍ଦ୍ର ସରକାର ମଧ୍ୟ ଆମର ଓଡ଼ିଶା ରାଜ୍ୟ ସରକାର ଏବଂ ଆମର ଏଠି ନୂତନ ଭାବରେ ଯେଉଁ ପରିବର୍ତ୍ତନଟା ହେବା ବହୁଛି ସେଇଟାରେ ଭୟଭୀତ ହେଇକରି ଆମର ଟିଏମ୍ସି ଏଠି ବିଭିନ୍ନ କଥା କହୁଛନ୍ତି। ସେଇଥିରେ ସେ କାମିୟାବୀ ହେବେ ନାହିଁ। ଆପଣମାନେ ଦେଖିବେ ଆମର 4 ତାରିଖ ଯେଉଁ ଗଣନା ହେବ ସେଇଥିରେ ଆମେ 200ରୁ ଅଧିକା ଭୋଟରେ ଆମର ପ୍ରାର୍ଥୀମାନେ ଜିତିବେ, ଆମ ନୂତନ ସରକାର ଆସିବ। ଗୋଟେ କଥାରେ ପଚାରିବାକୁ ଚାହିଁବି, ମମତା ବାନାର୍ଜୀଙ୍କ ପ୍ରଚାର ଆଜି କ'ଣ ପ୍ରଭାବ ପକାଇବ, କ'ଣ କହିବେ? କିଛି ପ୍ରଭାବ ପକାଇବ ନାହିଁ। ଏଠି ମୁଁ ଯେଉଁ ଅଞ୍ଚଳରେ ମୁଁ କାମ କରୁଛି ଲାଲଗଡ଼ ଅଞ୍ଚଳରେ ଯେଠି ଆଗରୁ ଆପଣମାନେ ଜାଣିଥିବେ ଭାରତବର୍ଷ ସରକାର ମଧ୍ୟ ଜାଣିଥିବେ, ଦେଶବାସୀ ଜାଣିଛନ୍ତି ଯୋଉଠି ମାଓଇଷ୍ଟମାନଙ୍କର ଆନ୍ଦୋଳନ ଥିଲା ସେଠି ମଧ୍ୟ ସେମିତି କିଛି ଆଖି ଦୃଶ୍ୟ ବିକାଶ ହେଇନାହିଁ। ରାସ୍ତାଘାଟ ଆପଣଙ୍କର ସେଠି ଯେଉଁ ଡାକ୍ତରଖାନା ଅଛି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆମର ମୁଁ ଦେଖିଲି ବିଭିନ୍ନ ସ୍କୁଲ ବୁଲିକରି ସ୍କୁଲ ମାଷ୍ଟର ନାହାନ୍ତି। ଏବଂ ଚାଷୀମାନଙ୍କର ଆଳୁ କଥା କହିବି, ଆମର ଓଡ଼ିଶାରେ ଏଠିକାର ଚାଷୀମାନଙ୍କର ଆଳୁକୁ ଓଡ଼ିଶାରେ ମାର୍କେଟିଂ କରାଯାଉଥିଲା। ଏ ସରକାର ଓଡ଼ିଶାକୁ ଆଳୁ ଦେଲା ନାହିଁ, ଯାହାଫଳରେ କି ଏଠି ଚାଷୀମାନେ ଆଳୁ ନ ବିକ୍ରି ହେବା ଫଳରେ ସମୁଦ୍ରରେ ଫିଙ୍ଗି ଦେଉଛନ୍ତି, ଅନ୍ୟାନ୍ୟ ଜାଗାରେ ଫିଙ୍ଗି ଦେଉଛନ୍ତି, ଆଉ ଚାଷୀମାନଙ୍କର କିଛି ଲାଭ ହେଉନାହିଁ। ସେଇଥିପାଇଁ ଏ ସରକାରକୁ ଚାଷୀ କୂଳ ଏବଂ ସମସ୍ତେ ଏଟାକୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଯାଇଛି।
তবে জঙ্গলমহল যদি কথা বলছি, আমরা জঙ্গলমহলের কথা বলছি, জঙ্গলমহলকে নিয়ে বিকাশের যে ধারা হয়েছে মমতা ব্যানার্জির জন্য হয়েছে বলে লোক বলছে, কি বলবেন সেটা নিয়ে? না, মমতা ব্যানার্জি এখানে কিচ্ছু করেনি। এই নির্বাচন, এটা যদি আমরা ধরি, এইবারের নির্বাচন, এটা হচ্ছে দুর্নীতি, মমতা ব্যানার্জির দুর্নীতি, কুশাসন আর অনুন্নয়নের উপরে এই নির্বাচন। মমতা ব্যানার্জি এই 15 বছরে যেটা করেছে সেটা হচ্ছে শুধু দুর্নীতি আর কাটমানি আর সিন্ডিকেট আর গুন্ডাগিরি, তাছাড়া উনি এইখানে কিচ্ছু করেনি। জঙ্গলমহলের জন্য আপনি বলতে পারবেন যে এখানে একটা নতুন করে কোনো ইউনিভার্সিটি হয়েছে বা কোনো একটা কোল্ড স্টোরেজ হয়েছে চাষিদের জন্য বা একটা ভালো হাসপাতাল, একটা ভালো স্কুল, উনি কিচ্ছু করেননি। উনি করেছেন শুধু নীল সাদা রং। আর যদি দুর্নীতির কথা বলি, শিক্ষা, স্বাস্থ্য, প্রত্যেকটা জায়গায় দুর্নীতি একদম ওতপ্রোতভাবে জড়িত। শিক্ষাক্ষেত্রে এতই দুর্নীতি, আমরা কিছুদিন আগেই দেখেছিলাম যে আমাদের 26,000 শিক্ষকের এখানে চাকরিটা চলে গেল, অথচ তার মধ্যে অনেক যোগ্য শিক্ষক ছিল যারা এই অনেক মেহনত করে চাকরিটা পেয়েছিল, কিন্তু এদের দুর্নীতির জন্য সেই যোগ্য শিক্ষকদেরও চাকরি থেকে বরখাস্ত হতে হলো। আজকে 8,000-এর বেশি স্কুলে বন্ধ হয়ে গেছে, শিক্ষক নেই। মিড ডে মিলের থেকে কাটমানি চলছে, রেশন থেকে কাটমানি চলছে এদের। আর স্বাস্থ্যের কথা বললে ডাক্তার ভুয়ো, নার্স ভুয়ো, হসপিটালে যতগুলো স্যালাইন পাওয়া যাচ্ছে সেগুলো সব ভুয়ো, ওষুধ ভুয়ো। এর বেশি আর আমরা কোথায় যাব? এরপরে আমাদের অবস্থা এমন একটা জায়গায় পৌঁছে গেছে, এখন আমরা নরেন্দ্র মোদীর নেতৃত্বে এখানে একটা ডবল ইঞ্জিন সরকার চাই। ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବେ କି ସମସ୍ତ ରାଜନୈତିକ ଦଳ ନିଜ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ତେବେ ଫଳାଫଳ କଣ ହେବ ତାହା ଆଗାମୀ 4 ତାରିଖ ଦିନ ପ୍ରକାଶ ପାଇବ।